ଘର ଭିତରେ ସୁଡ଼ଙ୍ଗ ଓ ସୁଡ଼ଙ୍ଗ ଭିତରେ ମଦ ତିଆରି ଗୋଟିଏ କି ଦୁଇ ଲିଟର ନୁହେଁ ଶହ ଶହ ଲିଟର ଦେଶୀ ମଦ ପ୍ରସ୍ତୁତ ଚାଲିଥିଲା କିଏ ଚାଉଳିଆ ପଚାଉଥିଲା ତ କିଏ ଘର ବାହାରୁ ତାଲା ପକାଇ ଭିତରେ ମଦ ତିଆରି କରୁଥିଲା ବାହାରୁ ଦେଖିଲେ ଛୋଟ କୁଡ଼ିଆ ଭଳି ଲାଗୁଥିବା ଏମିତି ଘରେ କାଠ ଚୁଲା ଓ ଗ୍ୟାସ୍ କନେକ୍ସନ୍ କରି ଏଭଳି ଦେଶୀ ମଦ ଫ୍ୟାକ୍ଟ୍ରିକୁ ଦେଖି ପୋଲିସ ବି ଆଚମ୍ବିତ ହୋଇଯାଇଥିଲା ଠିକ୍ ସେତିକି ବେଳେ ସାଲିଆ ସାହିରେ ଚଢ଼ାଉ କଲା କମିଶନରେଟ୍ ପୋଲିସ ମଦ ତିଆରି ହେଉଥିବା ହାଣ୍ଡିକୁ ବାଡ଼େଇ ଭାଙ୍ଗିବା ସହ ଚଉଦଶହ ଲିଟର ପୋଚ ମାଟିରେ ଢାଳି ଦେଇଛି ପ୍ରାୟ ଦଶଟି ଘରେ ଚଢ଼ାଉ କରି ସତୁରି ଲିଟର ମଦ ପୋଲିସ ଜବତ କରିଛି ଛକ କୁ ସବୁଦିନ କେତେ ଫେରିବି ଆମେ ଦୁଇ ହାଣ୍ଡି ହଜାର ଟଙ୍କା ହଜାର ବେଶୀ କିଛି ମାସ ତଳେ ସାଲିଆ ସାହି ଉପରେ ଚଢ଼ାଉ କରି ଏଭଳି ମଦ ଜବତ କରିବା ସହ ମଦ ତିଆରି କରୁଥିବା ଲୋକଙ୍କ ଘର ଭାଙ୍ଗିଥିଲା ପୋଲିସ ହେଲେ ଲୋକଙ୍କୁ ସୁହାଉଥିବା ଏହି ସହଜ ଓ ସୁବିଧା କାରବାର ଏମାନଙ୍କୁ ସୁଧାରି ପାରିନଥିଲା ଏବେ ବେଆଇନ ଭାବେ ମଦ ତିଆରି କରୁଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କ ଘର ଭାଙ୍ଗିବାକୁ ବିଏମ୍ସିକୁ ଦିଆଯାଇଛି ବୋଲି କହିଛନ୍ତି ଡିସିପି ଯାହା ଆମ ପାଖରେ ଇନଫର୍ମେସନ୍ ଅଛି ତ ଘରେ ଘରେ ତିଆରି କରୁଛନ୍ତି ନିଶା ମାତ୍ରା ବଢ଼ାଇ ଦେବା ପାଇଁ ବି ତା ଭିତରେ ଗୁଡ଼ାଏ ଜିନିଷ ମିଶା ହେଉଛି କିନ୍ତୁ ଯେହେତୁ ଏଠି ଇଏ କାମ ଘରେ ବସିକି ଇଜି ଏମାନଙ୍କୁ ରୋଜଗାର ହେଇଯାଉଛି ସେଥିପାଇଁ ଲୋକ ବେଶୀ ଇଏ ମାନେ ଇଏ ପ୍ରକାରର ବେଆଇନ କାମକୁ କରିବାକୁ ଉତ୍ସାହିତ ହେଉଛନ୍ତି ନିଶ୍ଚିତ ଇଏ ସବୁ ଯେଉଁ ଯେଉଁ ଘରେ ରେଡ୍ କରାଯାଉଛି ଆମେ ଭିଡ଼ିଓଗ୍ରାଫି ବି କରୁଛୁ ଆର୍ ଲିଷ୍ଟ ତିଆରି କରିକି ଆମେ ବିଏମ୍ସିକୁ ଲେଖିବୁ କି ଏମାନଙ୍କୁ ଘରୁ ଏଭିକ୍ଟ କରାଯିବା କଥା ଗଞ୍ଜେଇ ବ୍ରାଉନ୍ ସୁଗାର ଓ ଦେଶୀ ମଦ ଭଳି ନିଶା କାରବାର ରାଜଧାନୀର ଅଧିକାଂଶ ବସ୍ତିରେ ଚାଲିଥିବା ବେଳେ ଏଗୁଡ଼ିକୁ ବନ୍ଦ କରିବା ଉପରେ ଫୋକସ୍ କରୁଛି ପୋଲିସ ତେବେ ପୋଲିସର ନିଶା ମାଫିଆଙ୍କ ଘର ଭଙ୍ଗାଫଣ୍ଡା କେତେ ପରିମାଣରେ ନିଶା କାରବାର ରୋକିପାରୁଛି ତାହା ଉପରେ ନଜର ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍